ଏକ୍ଜାମରେ କାମ କରୁନି ମାପ ଓ ଓଜନ ବିଭାଗ ଠକେଇର ଶିକାର ହେଉଛନ୍ତି ଖାଉଟି ଭଡ଼ାରେ ଚାଲୁଛି କାର୍ଯ୍ୟାଳୟ ଅଧାରୁ ଅଧିକ ଦିନ ଝୁଲୁଛି ତାଲା ବସି ବସି ଦରମା ନେଉଛନ୍ତି କର୍ମଚାରୀ ପନିପରିବାଠୁ ଆରମ୍ଭ କରି ମାଛ ବଜାରରେ ଗ୍ରାହକମାନେ ଠକେଇର ଶିକାର ହେବାର ଲାଗିଛନ୍ତି ଆଉ ସେପଟେ ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି ଜିଲ୍ଲାର ଅଧିକାଂଶ କାର୍ଯ୍ୟାଳୟରେ ଏବେ ତାଲା ଝୁଲୁଛି ନା ଅଧିକାରୀ ଆସୁଛନ୍ତି ନା ବଜାର ଯାଞ୍ଚ ହେଉଛି ବ୍ୟବସାୟୀ ବ୍ୟବହାର କରୁଥିବା ବଟକରା ଓ ଦଣ୍ଡିର ଯାଞ୍ଚ କରାଯାଉନି ବିଶେଷ କରି ପରିବା ଓ ମାଛ ବଜାରରେ ମାପ ଓ ଓଜନରେ ଠକେଇ ସାଧାରଣ କଥା ହୋଇଗଲାଣି କିଏ ବଟକରାକୁ ଘଷି ପ୍ରତି କିଲୋଗ୍ରାମରେ 100 ଗ୍ରାମ ଠକୁଛି ତ ଆଉ କିଏ ଡିଜିଟାଲ ଓଜନ ମେସିନରେ ମଧ୍ୟ ଠକେଇ କରୁଛନ୍ତି ବଟକରାରେ ମାପ ଓ ଓଜନ ବିଭାଗର ସିଲ୍ ରହିବା ବାଧ୍ୟତାମୂଳକ ରହିଛି ବ୍ୟବସାୟୀମାନେ ଏହା ମାନୁନଥିବା ବେଳେ ମାପ ଓ ଓଜନ ବିଭାଗ ମଧ୍ୟ ନିଷ୍କ୍ରିୟ ରହିଛି କର୍ମଚାରୀ ଅଭାବ ଓ ଗାଡ଼ି ନଥିବା ଆଳ ଦେଖାଇ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉନି ଫଳରେ ଖାଉଟି ଶୋଷଣର ଶିକାର ହେଉଛନ୍ତି ପୁରା ଠକୁଛନ୍ତି କମ୍ପ୍ୟୁଟର ଖାଣ୍ଟା ବି ଠକୁଛନ୍ତି କିଏ ଚେକିଂ କରିବା ଆସୁ ନାହିଁ ଘର ଭଡ଼ା ଦିଆହେଇଛି କିନ୍ତୁ ଘର ସରକାର ପଇସାରେ ଭଡ଼ା ଦିଆହେଉଛି କିଛି କିଏ କହୁନା ଆଗରେ ଗୁଣ୍ଡି କାଣ୍ଟାରେ ବି ଠକୁଥିଲେ ବର୍ତ୍ତମାନ ଇଏ କମ୍ପ୍ୟୁଟର କାଣ୍ଟାରେ ସବୁବେଳେ ପ୍ରାୟ ଲୋକଙ୍କୁ ଅସତ ଉପାୟରେ ପଇସା ରୋଜଗାର କରୁଛନ୍ତି ଲୋକ ଏକ କୌଣସି ସରକାର ଦେଖିବାକୁ ନାହିଁ ପବ୍ଲିକ୍ କହିଲେ ବି ଶୁଣିବାକୁ ନାହିଁ କୌଣସି ଜିଲ୍ଲା ଅଫିସର ବି ଶୁଣିବାକୁ ନାହିଁ ଏବେ ପର୍ଯ୍ୟନ୍ତ ତାଙ୍କ ନଜର ଆସିନି ବାରମ୍ବାର ରିପିଟେଡ଼ଲି ତାଙ୍କୁ ପ୍ରଶାସନ କହିଲେ ବି ଶୁଣିବାକୁ ନାହିଁ ବହୁତ ଦିନ ଦୀର୍ଘ ଦିନ ଧରି ଗୋଟେ ସ୍ଥାଣୁ ଅବସ୍ଥାରେ ଅଛି ଯାହାକି ଯେଉଁ ଅତୀତରେ ଥିଲା ଆମର ନିକିତି ଓଜନ ଥିଲା ତା'ର ପ୍ରତି ବର୍ଷ ସେମାନେ ଆଣିକି ସିଲ୍ କରୁଥିଲେ କିଏ ନକଲେ ଫାଇନ୍ ପକାଯାଉଥିଲା ତ ରାଜସ୍ୱ ବି ଆଦାୟ ହେଉଥିଲା ସରକାରଙ୍କର କିନ୍ତୁ ଏଭଳି ଭାବରେ ସ୍ଥାଣୁ ହୋଇଛି ଏବେ ବିଭିନ୍ନ ପ୍ରକାର ଆମର ଇଲେକ୍ଟ୍ରୋନିକ୍ ଯେଉଁ ମେଜରମେଣ୍ଟ ଥିବା ଯୋଗୁଁ ତ ସେଗୁଡ଼ାକ ଆଉ ବିଭାଗ କୌଣସି ବିଭାଗୀୟ କର୍ମକର୍ତ୍ତା ଯାଉନାହାନ୍ତି ଏବଂ ଲୋକ ଯେ ବ୍ୟବସାୟୀମାନେ ମଧ୍ୟ ମନମୁଖୀ ଭାବରେ ଲୋକଙ୍କର ହାତ ବାରିଶି ସାଜିଛନ୍ତି ସେମାନେ ମନଇଚ୍ଛା କରୁଛନ୍ତି ଯେଉଁଟାକି ନିରୀହ ଲୋକ ଠକାମିର ଶିକାର ହେଉଛନ୍ତି ସେପଟେ ଜିଲ୍ଲାରେ ରାଜସ୍ୱ ଆଦାୟ ଲକ୍ଷ୍ୟ ମଧ୍ୟ ପୂରଣ ହେଉନି 2021-22 ଆର୍ଥିକ ବର୍ଷରେ 1,15,00,000 ଟଙ୍କା ରାଜସ୍ୱ ଆଦାୟ ଲକ୍ଷ୍ୟ ରହିଥିବା ବେଳେ 95,74,729 ଟଙ୍କା ଆଦାୟ କରି ଗଞ୍ଜାମ ଜିଲ୍ଲା ରାଜ୍ୟରେ 26ତମ ସ୍ଥାନରେ ରହିଛି ଏହାସହ ଜିଲ୍ଲାରେ ବହୁ କେସ୍ ପେଣ୍ଡିଂ ମଧ୍ୟ ରହିଛି ଏଗୁଡ଼ିକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ସଚେତନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ରହିଛି ଏଥିପାଇଁ ଆସୁଥିବା ଅନୁଦାନ ଅର୍ଥ ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ସେ ବିଭାଗ ସରକାର କାହିଁକି ରଖିଛି ତାର କାମ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ ଯେଉଁ ରିକାପ ଛତ୍ରପୁର ରିକାପଲରେ ଯେଉଁ ଅଫିସଟା ଅଛି ପ୍ରାୟ ସମୟରେ ତ ବନ୍ଦ ଥାଉଛି ଏବଂ ସେଇଠି କିଏ କିଏ ରହୁଛନ୍ତି ତାର ଅଫିସର କିଏ କାମ କ'ଣ କେବେ ହେଲେ ଆମେ ଦେଖିବାକୁ ପାଉନୁ ନିଶ୍ଚିତ ରୂପେ ବିଡ଼ମ୍ବନାର ବିଷୟ ସେମାନେ କେବଳ ଘରେ ବୋଇକି ଦରମା ନେଉଛନ୍ତି ବାସ୍ତବରେ ସେମାନଙ୍କ କାମ କ'ଣ ଦାୟିତ୍ୱ କ'ଣ ସେମାନେ ନିହାତି ରୂପେ ଜାରି ହେବା ଦରକାର ସରକାର ମଧ୍ୟ ସଜାଗ ହେବା ଦରକାର ଯାହାଫଳରେ ଜନସାଧାରଣ ଲାଭବାନ ହେବେ ବର୍ତ୍ତମାନ ଇଲେକ୍ଟ୍ରିକ୍ କାର୍ଡ଼ରେ ବହୁତ ଠକା ହେଉଛି ମନ ଇଚ୍ଛା ଠକିକିରି ସବୁ ପଇସା ଇଏ କରୁଛନ୍ତି ସେ ପଇସା ଯେଉଁ ଯାଉଛି କୁଆଡ଼େ ଆପଣ ପ୍ରପର୍ ୱେରେ ତାକୁ ଫାଇନ୍ ପକାନ୍ତୁ ଫାଇନ୍ ପକାଇକିରି ସେ କାର୍ଡ଼ମାନଙ୍କୁ କେମିତି ରାଜକୀୟ ସମ୍ପତ୍ତିକୁ ଆମେ ବଞ୍ଚେଇ ରଖିବା ବଢ଼େଇ ରଖିବା ସେଇ ହିସାବରେ ତାଙ୍କୁ ଫାଇନ୍ ପକାଇକିରି ଭଲରେ ପରିଚାଳନ କରନ୍ତୁ ତେବେ ଏନେଇ କୌଣସି ବିଭାଗୀୟ ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିନଥିବା ବେଳେ ଜିଲ୍ଲାରେ ମାପ ଓଜନ ବିଭାଗ ଏବେ ଭଗବାନଙ୍କ ଭରସାରେ ଚାଲିଛି ବୋଲି ଚର୍ଚ୍ଚା ହେଉଛି ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍